ସବୁଚର୍ଚ୍ଚାର ଅନ୍ତ ଘଟାଇ ଘର ବାହୁରିଲେ ଅର୍ଜୁନ। ପଶ୍ଚିମବଙ୍ଗର ବିଜେପି ଉପାଧ୍ୟକ୍ଷ ଅର୍ଜୁନ ସିଂ ବିଜେପି ଛାଡ଼ି ପୁଣି ଥରେ ଟିଏମ୍ସିରେ ଯୋଗ ଦେଇଛନ୍ତି। ଅର୍ଜୁନ ଟିଏମ୍ସିକୁ ଫେରିବା ନେଇ କିଛିଦିନ ହେବ ଚର୍ଚ୍ଚା ଜୋର ଧରିଥିଲା। ତେବେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଗତକାଲି ସେ ପୁଣି ଟିଏମ୍ସି ଫେରିଛନ୍ତି। ଟିଏମ୍ସିର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ସେ ଟିଏମ୍ସିରେ ଯୋଗ ଦେଇଛନ୍ତି। ଅର୍ଜୁନ ସିଂ ଟିଏମ୍ସିରେ ମିଶିବା ପରେ ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ଆଜି ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ ବୋଲି କହିଛନ୍ତି। ଟିଏମ୍ସିରେ ଯୋଗଦେବା ପରେ ଅର୍ଜୁନ ସିଂ କହିଛନ୍ତି, ଅନେକ ଲୋକ ପଶ୍ଚିମବଙ୍ଗର ବିକାଶକୁ ରୋକିବାକୁ ଚେଷ୍ଟା କରିଥିଲେ, ସେଥିପାଇଁ ମୁଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛି, ତେଣୁ ମୁଁ ପୁଣି ଥରେ ମୋ ଘରକୁ ଫେରିଆସିଛି। ଆଗକୁ ଜାତୀୟ ସ୍ତରରେ ମମତାଙ୍କ ନେତୃତ୍ୱରେ ଦମଦାର ଲଢ଼େଇ ହେବ। ଅର୍ଜୁନ ସିଂ ଲୋକସଭା ନିର୍ବାଚନ ପୂର୍ବରୁ ଟିଏମ୍ସି ଛାଡ଼ି 2019 ବିଜେପିରେ ଯୋଗ ଦେଇଥିଲେ। ନିକଟରେ ସେ ଅଭିଯୋଗ କରିଛନ୍ତି ଯେ ବିଜେପି ରାଜ୍ୟ ସଂଗଠନ ତାଙ୍କୁ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଅନୁମତି ଦେଉନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ସାଇ ସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।